ଆରେ ଏଇଟା କ'ଣ? ଏଇଟା ତ ମେନୁ ବୁକ୍। ଏଠି କୋଉଠୁ ଆସିଲା? କହୁଛି ମୂଳରୁ କହୁଛି। ଆଜି ବହୁତ ଜୋର ଦାନ୍ତ ବିନ୍ଧୁଥିଲା। ସ୍ୱାମୀ ମୋର ଦାନ୍ତ ଚିକିତ୍ସାଳୟ ନେଇଗଲେ। ସେଠାରେ ସବୁ ବନ୍ଦ। ତାପରେ ଦାନ୍ତରୁ ଆସିଲା ପେଟ ପୂଜା ହେବା ପାଇଁ। ପେଟ ପୂଜାରେ ବହୁତ କିଛି ଥିଲା। ଫାଷ୍ଟ ତ ମଗୁ ସହିତ ବହୁତ ଖେଳ ହେଲା। ତାପରେ କିଛି ଅର୍ଡ଼ର। ଷ୍ଟାର୍ଟରରେ ମଜା ସୁପ୍। ସ୍ୱାମୀ ହାତରେ ପରସିଲେ। ମଗୁ ବି ସିଟ୍ ରିଜର୍ଭ କହିଲି ବୋଲି ହସୁଛି। ପନିର ସେଲ୍ଫିକୁ ଦେଖିକି ତ ମୁଁ ସେଲ୍ଫି ନେବା ଭୁଲିଗଲି। ଆଉ ଏତେ ଟେଷ୍ଟି କହିବାରେ ନାହିଁ। ତା ଭିତରେ ବି ବାବୁଙ୍କ କ୍ଷୀଳ ସରୁନି। ଟିକେ କିଛି ଖାଇଦେଇକି ଖେଳିବାକୁ ଗଲେ। ହଜମ ହେଲେ ତ ପୁଣି ଆସିଲା ମେନ୍ କୋର୍ସ। ପନିର ଜଲଜିରା ସହିତ ବଟର ନାନ୍। ଭାଇ ଏତେ ତ ଅର୍ଡ଼ର କରିଦେଲ, ଖାଇବ କିଏ? ଯାହା ସବୁ ଖାଇଦେଲି। କ'ଣ କରିବା, ଖାଇବା ଘର ଝିଅ। ଟିକେ ବି ଅବହେଳା ନାହିଁ, ସବୁ ଖାଇଦେଲି। ଶେଷରେ ପାଣି ପିଇ ପେଟ ଶାନ୍ତି କଲି। ପଳଉଛି।